ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଭୋଜି ଷ୍ଟାଇଲ୍ ପାଏସ। 4 ଚାମଚ ଚାଉଳ ନେଇ ତାକୁ ପ୍ରଥମେ ପାଣିରେ ଭିଜିବାକୁ ଅଧଘଣ୍ଟେ ଛାଡ଼ିଦେବା। ତାପରେ 2 ଚାମଚ ଚାଉଳ, 5-6ଟି କାଜୁ, କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ଆଉ ଗୋଟିଏ ପାତ୍ରରେ ଆମେ ରଖିଥିବା କ୍ଷୀରକୁ ଫୁଟେଇବା। କ୍ଷୀର ଫୁଟେଇ ସାରିଲା ପରେ ଆମେ ବାଟି ରଖିଥିବା ଅରୁଆ ଚାଉଳ ଆଉ କାଜୁକୁ ସେ ଫୁଟା କ୍ଷୀରରେ ଦେବା। ତାକୁ ନ ଫିଟିଲା, ସେ ଚାଉଳ ନ ଫିଟିଲା ଯାଏଁ ତାକୁ ଘାଣ୍ଟୁଥିବା। ଆଉ ଗୋଟେ ପ୍ରେସର କୁକରରେ କିଛି ଘିଅ ଆଉ ଚିନି ଦେଇ ତାକୁ କ୍ୟାରାମିଲ୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଆଉ 2 ଚାମଚ ଚାଉଳକୁ ସେଇ କ୍ୟାରାମିଲ୍ରେ ଦେବା ଆଉ ତାକୁ ଟିକେ କିଛି କ୍ଷୀର ଦେଇ ତାକୁ ଚାରିଟି ସିଟି ମାରିଦେବା। ଚାରିଟି ସିଟି ମାରିଲା ପରେ ଏମିତିକା ହେଇଥିବ। ତାକୁ ସେଇ କ୍ଷୀରିରେ ସେଇ ଚାଉଳକୁ ଦେଇଦେବା ଆଉ କିଛି ଭଜା କାଜୁକୁ କ୍ଷୀରିରେ ଆମେ ଦେବା। ସବୁକିଛି ହେଇସାରିଲା ପରେ ସେଥିରେ ଆମେ ଚିନି ପକାଇଦେବା। ଚିନି ପକାଇ ସାରିଲା ପରେ କିଛି ସମୟ ତାକୁ ଭଲ ଭାବରେ ଆଉ 2-4 ମିନିଟ୍ ଭଲ ଭାବରେ ଘାଣ୍ଟିବା। ଭଲ ଭାବରେ ଘାଣ୍ଟିଲା ପରେ ଆମର ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲ୍ ପାଏସ। ଏନ୍ଜୟ।